ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଆ ଭଳି ପୁରୀ ସି ବିଚ୍ରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା OTDC ପକ୍ଷରୁ ବିଚ୍ ସାକ୍ସ ପ୍ରୋଗ୍ରାମ କାର୍ଯ୍ୟକାରୀ କରିବାକୁ ବେଶ ତପ୍ତର ଅଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ବେଳାଭୂମିରେ ପର୍ଯ୍ୟଟକଙ୍କୁ ମିଳିବ ମଦ ବା ପରସାଜିବ ମଦ। ପୁରୀ ବେଳାଭୂମିରେ ମଦ୍ୟପାନ ବ୍ୟବସ୍ଥା ନିମନ୍ତେ ଅନ୍ଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିଲା ବେଳେ ଆସନ୍ତାକାଲି ଆବେଦନର ଶେଷ ଦିନ ରହିଛି। ତେବେ ପୁରୀ ଏକ ଧାର୍ମିକ ସ୍ଥଳ ହୋଇଥିଲା ବେଳେ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ତୀବ୍ର ବିରୋଧ କରାଯାଇଛି, ସ୍ଥାନୀୟ ବାସିନ୍ଦା କରିଛନ୍ତି। ତେଣୁ ଏପରି ବ୍ୟବସ୍ଥା ଆରମ୍ଭ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ଅନ୍ୟପଟେ ଶ୍ରୀକ୍ଷେତ୍ର ଭଳି ଜାଗାରେ ପର୍ଯ୍ୟଟନର ବିକାଶ ନାଁରେ OTDC ପକ୍ଷରୁ ମଦର ପ୍ରସାର ନିମନ୍ତେ ହେଉଥିବା ଯୋଜନାକୁ କଡ଼ା ବିରୋଧ କରିଛନ୍ତି ପୁରୀ ସହରର ବିଭିନ୍ନ ସଂଗଠନ। ପୁରୀ ସହରରେ ଏପରି ଯୋଜନା କେବେ ବି ଆରମ୍ଭ ହେବାକୁ ଦିଆଯିବନି ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଆଜି ପୁରୀ ଜିଲ୍ଲାପାଳଙ୍କୁ ଭେଟି ଏହି ଯୋଜନା ବନ୍ଦ କରିବା ପାଇଁ ବହୁ ସଂଗଠନ କର୍ମକର୍ତ୍ତା ଦାବି କରିଛନ୍ତି। ପୁରୀ ହେଉଛି ଏକ ପବିତ୍ର ସ୍ଥାନ ଯେଉଁଠି ପ୍ରଭୁଙ୍କ ଦର୍ଶନ କଲେ ମୁକ୍ତି ମିଳେ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବାକୁ ପ୍ରଭୁ ରାସ୍ତାରୁ ଆଉ ରାସ୍ତାକୁ ଆସି ବଡ଼ଦାଣ୍ଡରେ ବୁଲନ୍ତି। ମଦ ମାଂସ ନୃତ୍ୟ କରି ଏଭଳି ଏକ ଧାର୍ମିକ ସ୍ଥାନରେ ସାଂସ୍କୃତିକ ଅପେକ୍ଷା କରିବା ଆଉ ଭାରତୀୟଙ୍କର ଯୁଗ ଯୁଗର ନୈତିକ ଓ ମୌଳିକ ଅଧିକାର ଉପରେ ଆଘାତ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପୁରୀ ବେଳାଭୂମିରେ ମଦ୍ୟପାନ ବ୍ୟବସ୍ଥାକୁ ବିରୋଧ କରି ଆଜି 21 ଅନୁଷ୍ଠାନ ଦାବିପତ୍ର ଦେଇଛନ୍ତି। ସରକାରଙ୍କ ତରଫରୁ ଏନେଇ ଯୋଜନା ପ୍ରସ୍ତୁତ ହୋଇଥିଲା ବେଳେ ଏହାଦ୍ୱାରା କିନ୍ତୁ ଯେପରି ପୁରୀର ଐତିହ୍ୟ ଉପରେ କୁପ୍ରଭାବ ନ ପଡ଼େ ସେ ଦିଗରେ ପଦକ୍ଷେପ ନିଆଯିବ। ଏହା ସରକାରଙ୍କର ପଦକ୍ଷେପ ହୋଇଥିଲା ବେଳେ ଏନେଇ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ବଡ଼ କଥା କହିପାରିବା, କାରଣ ପୁରୀ ବେଳାଭୂମି ପୁରୀ ସି ବିଚ୍ ଗୋଆ ଭଳି ହେବାକୁ ଯାଉଛି, ଯେଉଁଠି ବିଚ୍ ସାକ୍ସ ମଦ ଯେଉଁଠି ମିଳିବ ଆମେ କହିପାରିବା ମଦ ପରସା ଯିବ ବୋଲି ଏମିତି ସରକାର ଯୋଜନା କରିଛନ୍ତି। ତ ଆପଣମାନେ ଏଇ କଥାକୁ କେତେ ଦୂର ସପୋର୍ଟ କରୁଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।